ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ସ୍ନାନବେଦୀରେ ଦିବ୍ୟସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂରତି। ଦୀର୍ଘ ଦୁଇ ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂରତି ଜ୍ୱରରେ ପୀଡ଼ିତ ହୁଅନ୍ତି। ଏହାପରେ ତାଙ୍କ ଅଣସର ଘରକୁ ନିଆଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଥାଏ। ନିମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦେଖିବା ପାଇଁ ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଭଗବାନଙ୍କ ଯୋଗ ବହୁତ ଲାଗିଛି। ଆମେ ଯେଉଁ କୋଭିଡ୍ କରୋନାରେ ଆମେ ଦର୍ଶନ କରି ଆସୁଛୁ, ଆମେ ଭାବିନଥିଲୁ କେବେ ହେଲେ ଏଭଳିଆ ଦୁର୍ଲଭ ଦର୍ଶନ ମିଳିବ। 108 ଗରା ଯେଉଁ ସ୍ୱର୍ଣ୍ଣ କଳସୀରେ ଆଜି ସ୍ନାନ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଆଜିଠାରୁ ଯେଉଁ ଆପଣଙ୍କର ମହାପ୍ରଭୁ ଜ୍ୱର ନୀତିରେ ପ୍ରବେଶ କରିବେ, ଦୀର୍ଘ 15 ଦିନ ପରେ ପୁଣି ଥରେ ଆପଣଙ୍କର ଦର୍ଶନ ଦେବେ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଆରମ୍ଭ ହେବ। ରାୟଗଡ଼ାସ୍ଥିତ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଖୋଲା ଆକାଶ ତଳେ ଦିବ୍ୟସ୍ନାନ କରିଛନ୍ତି ଶ୍ରୀଜୀଉ। ଦେବଗଡ଼ ସହର ପୁରୁଣାଗଡ଼ର ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି କରାଯାଇ ଧାଡ଼ି ପହଣ୍ଡିରେ 4 ବିଗ୍ରହଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଏଇ ଯେଉଁ ଦେବସ୍ନାନ ମାନେ ବହୁତ କୋଭିଡ଼ ପରେ ଆଜି ମାନେ ଲୋକଙ୍କ ସମାଗମ ହୋଇଛି, ଲୋକ ପୁରା ଉତ୍ସାହ ଉଦ୍ଦୀପନାରେ ଆଜି ଲୋକ ପୁରା ମାନେ ରାୟଗଡ଼ାରୁ ମାନେ ବହୁତ ଲୋକ ଆସିଛନ୍ତି। ସ୍ନାନ ମଣ୍ଡପରେ ବେଦୀକୁ ଆସିକି ଶ୍ରୀଜୀଉ ବଳଭଦ୍ର ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ଏବଂ ସୁଦର୍ଶନଙ୍କୁ ସେମାନଙ୍କୁ ମାନେ ସ୍ନାନ ମଣ୍ଡପରେ ସ୍ନାନ କରାଯିବ। ଏ ଅନୁସାରେ ଆମର 9:30 ପରେ ତା'ପରେ 10:00 ଗଣେଶ ଭେଷ ଇଏ ହେବ, ଗଜାନନ ଭେଷ ପହଣ୍ଡି ହେବା ପୂର୍ବରୁ ଆମର ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ହୋଇଥିଲା, ତା'ପରେ ପହଣ୍ଡି ବେଶ। ଏବେ ଠାକୁର ବର୍ତ୍ତମାନ ସ୍ନାନବେଦୀରେ ସ୍ନାନ କାର୍ଯ୍ୟ ସମାପନ ହୋଇଯାଇଛି, ତାପରେ ପରେ ତାଙ୍କର ଭୋଗ ଲାଗି ହେବ ଏବଂ ସନ୍ଧ୍ୟାବେଳେ ଗଜବଦନ ବେଶରେ ଶ୍ରୀଜୀଉ ଦର୍ଶନ ଦେବେ। ଶ୍ରୀଜୀଉଙ୍କର 12:00 ପରେ ଶ୍ରୀଜୀଉ ଗଜବଦନ ବେଶ ଖୋଲି ତାଙ୍କୁ ନେଇ ଅଣସର ଘର ଭିତରେ ପ୍ରବେଶ କରି ଦିଆଯିବ। ସେ ଭକ୍ତର ଭଗବାନ ଭାବରେ ବନ୍ଧା। ଭକ୍ତଙ୍କୁ ଦେଖା ଦେବାକୁ ବର୍ଷକୁ ଥରେ ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସନ୍ତି ଶ୍ରୀଜୀଉ। ଦେଖାଇଥାନ୍ତି ମାନବୀୟ ଲୀଳା ଖେଳା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।